ସରକାରଙ୍କ ନ୍ୟାୟ ବ୍ୟବସ୍ଥାରୁ ବଞ୍ଚିତ ଯଦି ଆମେ ବଞ୍ଚିତ ତାହେଲେ ଆମର ବଞ୍ଚିବାର ବି କୌଣସି ଅଧିକାର ନାହିଁ। ସେଇଥିଲାଗି ଜିଲ୍ଲାପାଳଙ୍କ ମାଧ୍ୟମରେ ଇଚ୍ଛା ମୃତ୍ୟୁ ପ୍ରଦାନ ପାଇଁ ଆଦେଶ ଦିଅନ୍ତୁ। ସରକାର ମୋତେ କୌଣସି ପ୍ରକାର ନ୍ୟାୟ ଦେଇପାରିଲେ ନାହିଁ ନା ଆମକୁ ଯଦି ନ୍ୟାୟ ନ ଦେଉଛନ୍ତି ତାହେଲେ ଆମକୁ ଇଚ୍ଛା ମୃତ୍ୟୁ ଦିଅନ୍ତୁ। ଆଜ୍ଞା, ସେଇଟା ମିଡ଼ିଆରେ ହାଇଲାଇଟ୍ ପାଇବ, ଅନେକ ଲୋକ ଅନେକ କଥା କରିବେ। ଯେଉଁଠି ଆଇନର ଉଲ୍ଲଙ୍ଘନ ହେବ କି ଆଇନ ଠିକ୍ ବାଟରେ ଯିବନି, ନବୀନ ପଟ୍ଟନାୟକ ସେଠି ଅଛନ୍ତି। ସମ୍ବେଦନହୀନ ମନ୍ତ୍ରୀ ସୁଶାନ୍ତ ସିଂ ମାଙ୍କ ଇଚ୍ଛା ମୃତ୍ୟୁ ଆବେଦନକୁ କହିଲେ ମିଡ଼ିଆରେ ହାଇଲାଇଟ୍ ଉଦ୍ୟମ। ମିଡ଼ିଆରେ ହାଇଲାଇଟ୍ ପାଇବ, ଅନେକ ଲୋକ ଅନେକ କଥା କରିବେ। ମିଡ଼ିଆରେ ହାଇଲାଇଟ୍ ପାଇବ, ଅନେକ ଲୋକ ଅନେକ କଥା କରିବେ। ବାର ବାର ଆନ୍ଦୋଳନ ପରେ ବି ସରକାର ଜାଣିପାରୁ ନାହାନ୍ତି କିଭଳି ପୋଲିସ ଉପରୁ ବିଶ୍ୱାସ ହରାଇ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କଲେ ମା। ରାଜ ରାସ୍ତାରେ ଲଢ଼େଇ, ବଡ଼ ଦାଣ୍ଡରେ ଲଢ଼େଇ, ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ। ପୁଣି ବିଭିନ୍ନ ସ୍ଥାନରେ ଧାରଣା, ସବୁଆଡୁ ନିରାଶ ଆଉ ହତାଶ। ଶେଷରେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କଲେ ପିହୁର ମା, ଉଲ୍ଲାସ ଜେନାଙ୍କ ମା ଓ ଅମୃତ ଦାସଙ୍କ ମା। ଅଗଷ୍ଟ 2020ରୁ ବିଞ୍ଝାରପୁରର ନିଖୋଜ ଅଛି କୁନି ଝିଅ ପିହୁ। ଗାଁ ଦାଣ୍ଡରେ ଖେଳୁଥିବା ବେଳେ କିଏ ଉଠାଇ ନେଲା ଝିଅ ପାଇଁ ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି ପିହୁର ମା ମୋନାଲିସା। ଆଉ କାହା ଉପରେ ବିଶ୍ୱାସ ନାହିଁ। ଯାଜପୁର ଜିଲ୍ଲାପାଳଙ୍କ ପାଖକୁ ଆସି ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି ମୋନାଲିସା। ନ୍ୟାୟ ବ୍ୟବସ୍ଥାରୁ ବଞ୍ଚିତ ଯଦି ଆମେ ବଞ୍ଚିତ ସାଧାରଣ ଲୋକ ତାହେଲେ ଆମର ବଞ୍ଚିବାର ବି କୌଣସି ଅଧିକାର ନାହିଁ। ସେଇଥିଲାଗି ଜିଲ୍ଲାପାଳଙ୍କ ମାଧ୍ୟମରେ ଇଚ୍ଛା ମୃତ୍ୟୁ ପ୍ରଦାନ ପାଇଁ ଆଦେଶ ଦିଅନ୍ତୁ। ସେଥିଲାଗି ଲିଖିତ ଭାବରେ ଅଭିଯୋଗ କଲୁ। 2016ରେ ପଙ୍କାଳ ଉଲ୍ଲାସ ଜେନା ହତ୍ୟା ମାମଲାକୁ ବିତିଲାଣି 6 ବର୍ଷ, ହେଲେ ହତ୍ୟାକାରୀଙ୍କୁ ଧରିପାରୁନି ପୋଲିସ। ହତ୍ୟାକାରୀଙ୍କୁ ଡାକ୍ତର ଦାମୋଦର ରାଉତ ଓ ତାଙ୍କ ପୁଅ ବିଜେଡି ବିଧାୟକ ସମ୍ବିତ ରାଉତରାୟ ଘଣ୍ଟ ଘୋଡ଼ାଉଥିବାର ଅଭିଯୋଗ। କେହି ଶୁଣିଲେନି ଉଲ୍ଲାସଙ୍କ ପରିବାରର ଗୁହାରି, ଏବେ ଚାହୁଁଛନ୍ତି ଇଚ୍ଛା ମୃତ୍ୟୁ। ଯଦି ମୋତେ ଆସାମୀକି ଧରିକିରି ନଦେଲେ ତାଙ୍କ ସରକାରରେ ଆମ ବିଧାୟକ ପୋଲିସ ପ୍ରଶାସନ କେହି କୌଣସି କଥା ଶୁଣିଲେ ନାହିଁ। ଯଦି ମୋତେ ନ୍ୟାୟ ନଦେଲେ ମୋତେ ଇଚ୍ଛା ମୃତ୍ୟୁ ଦିଅନ୍ତୁ। କୁଜଙ୍ଗର ଯୁବ ଇଞ୍ଜିନିୟର ଅମୃତ ଦାସଙ୍କ ମୃତ୍ୟୁ ଏବେ ବି ରହସ୍ୟ ଘେରରେ। ପରିବାର ଲୋକଙ୍କ ଅଭିଯୋଗ ଦୁର୍ଘଟଣା ନୁହେଁ, ପ୍ରି ପ୍ଲାନ୍ ମର୍ଡର। ଅମୃତଙ୍କ ମା ବି ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କଲେ, ନ୍ୟାୟ ମିଳିଲାନି, ପୋଲିସ ଦେଲା ପ୍ରତାରଣା। ଏବେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି ଅମୃତ ଦାସଙ୍କ ମା। ଆମେ ଚାହୁଁନୁ ବଞ୍ଚି ରହିବା ପାଇଁ, ଆମର ଏ ସରକାରରେ ଯଦି ନ୍ୟାୟ ବ୍ୟବସ୍ଥା ଜିରୋ ଆଉ ଆମେ ବଞ୍ଚିକି କ'ଣ କରିବୁ? ପିଲାମାନଙ୍କୁ ତ ହରେଇଲୁ, ପିଲାମାନେ ତ ଗଲେ, ଆମକୁ କିଏ ପୋଷିବ, ଆମର ଭବିଷ୍ୟତ କିଏ ଦେଖିବ? ଆମେ ସେଥିପାଇଁ ବଞ୍ଚିବାକୁ ଚାହୁଁନୁ। ଆମକୁ ଯଦି ନ୍ୟାୟ ଦେଉଛନ୍ତି ଦିଅନ୍ତୁ, ନହେଲେ ସରକାର ଆମକୁ ଇଚ୍ଛା ମୃତ୍ୟୁ ଦିଅନ୍ତୁ। ସେପଟେ ଏ ପ୍ରସଙ୍ଗରେ ସମ୍ବେଦନହୀନ ମନ୍ତବ୍ୟ ରଖିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ଆଜ୍ଞା, ସେଇଟା ମିଡ଼ିଆରେ ହାଇଲାଇଟ୍ ପାଇବ, ଅନେକ ଲୋକ ଅନେକ କଥା କରିବେ। ଯେଉଁଠି ଆଇନର ଉଲ୍ଲଙ୍ଘନ ହେବ କି ଆଇନ ଠିକ୍ ବାଟରେ ଯିବନି, ନବୀନ ପଟ୍ଟନାୟକ ସେଠି ଅଛନ୍ତି। ବିନା ତଦନ୍ତରେ କୌଣସି ପ୍ରମାଣ ନ ଦେଖେଇ ରଫାଦଫା କରିଦେଲେ ମୃତ୍ୟୁର କାରଣ କ'ଣ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ। ଆମେ ଆକୁଳ ନିବେଦନ କରୁଛୁ, ଯଦି ଆମ କେସ୍ରେ CBI ତଦନ୍ତ କିମ୍ବା ଉଚ୍ଚସ୍ତରୀୟ ତଦନ୍ତ କିଛି ନ ଦେଉଛନ୍ତି, ତାହେଲେ ଆମ ସାରା ପରିବାରକୁ ଇଚ୍ଛା ମୃତ୍ୟୁର ଆଦେଶ ପ୍ରଦାନ କରାଯାଉ। ଆମେ ଆଉ ବଞ୍ଚି ରହିବାକୁ ଚାହୁଁନାହୁଁ। ଏବେ ବଡ଼ ପ୍ରଶ୍ନ, ନ୍ୟାୟ ପାଇଁ ଲଢ଼ୁଥିବା ମା କ'ଣ ମିଡ଼ିଆରେ ହାଇଲାଇଟ୍ ହେବା ପାଇଁ ଏସବୁ କରୁଛନ୍ତି? ମାସ ମାସ ହେଲା ଆନ୍ଦୋଳନ କରୁଥିବା ପୀଡ଼ିତ ପରିବାରର ଦୁଃଖ ଜାଣିପାରିଲେନି ସରକାର? ଆତ୍ମହତ୍ୟା ଉଦ୍ୟମ ପରେ ବି ସରକାର ଜାଣିପାରୁନାହାନ୍ତି କେମିତି? ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ଯାଜପୁରରୁ ପରମେଶ୍ୱର ବେଉରିଆ ଓ ପାରାଦୀପରୁ ବିଶ୍ୱଜିତ ବରାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।